ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମାର୍ଗଶୀର ମାସ ଶେଷ ଗୁରୁବାର ମାଣବସା ଓ ଶୁଦ୍ଧ ଶପଥ ନିଜେ ଘରେ ପାଳନ କରିବାକୁ ସୁଯୋଗ ପାଇଲେ ନାହିଁ ସ୍ୱାସ୍ଥ୍ୟକର୍ମୀ। ପାଖାପାଖି ଏକ ମାସ ଧରି ଲୋୟର ପିଏମ୍ଜି ଛକରେ ସ୍ଥାୟୀ ନିଯୁକ୍ତି ଦାବିରେ ବସିଥିବା CCH ANM ମାନେ ଆଜି ରାଜରାସ୍ତାରେ ମାଣବସାଇ ମା' ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥିବା ବେଳେ ସୁଦଶା ବ୍ରତ ପାଳନ କରିଥିଲେ। ରାସ୍ତା ଉପରେ ଚିତା ପକାଇବା ସହ ଲକ୍ଷ୍ମୀ ପୁରାଣ ପଢ଼ିଥିବାର ସୂଚନା ମିଳିଛି। ସେବିକାଙ୍କ କହିବା ଅନୁସାରେ ଆମେ ଶୀତକାକରରେ ପ୍ରାୟ ଏକ ମାସ ହେବ ଅନଶନରେ ବସିଛୁ ଏବଂ ସରକାରଙ୍କୁ ଦାବି ଜଣାଇ ଆସୁଛୁ। ସରକାର ଦାବି ଶୁଣି ସ୍ଥାୟୀ ନିଯୁକ୍ତି ଦେବେ ବୋଲି ଆଶା ପୋଷଣ କରିଛନ୍ତି କରୋନା ଯୋଦ୍ଧା। ରାଜରାସ୍ତାରେ ଆମେ ଏତେ ହଇରାଣ ହେଉଛୁ ଯେ ସରକାରଙ୍କ କାନରେ ଆମ କଥା ଏପର୍ଯ୍ୟନ୍ତ ପଢ଼ୁନୁ, ଆମେ କ'ଣ କରିବୁ ସେ କଥା ଭାବୁ। ଏପର୍ଯ୍ୟନ୍ତ ଆଶା ରଖିଛୁ ଯେ ସରକାର ଆମ କଥା ଶୁଣିବେ, ଆଶା ଧରି ଏପର୍ଯ୍ୟନ୍ତ ଆମେ ରାସ୍ତାରେ ପଡ଼ି ରହିଛୁ। ଆମେ ତ ଆଶା ରଖି ରହିଛୁ, ଆମର ବିଶ୍ୱାସ ଅଛି, ଏତେ ଦିନ ହେଲା ପଡ଼ି ରହିଲୁଣି, ବିଶ୍ୱାସ ଅଛି ଯେ ଆମର କଥା ଶୁଣିବେ। ଆଲୋଚନା କରିବା ପାଇଁ ଆସୁଛନ୍ତି, କହିଦେଇକି ପ୍ରତିଶ୍ରୁତି ଦେଇକି ଆମକୁ ପଳାଇ ଯାଉଛନ୍ତି, ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଶୁଣାଯାଉ। କୋଭିଡ଼ ପାଇଁ 3 ମାସ ପାଇଁ ପୋଷ୍ଟିଂ କରିଥିଲୁ, 3 ମାସ ସରିଗଲା, ଆପଣ ସ୍ଥାୟୀ ନିଯୁକ୍ତି ଦାବି କଲେ ଆମେ ଆପଣଙ୍କ କଥା ରଖିପାରିବୁନି, ଏଭଳିଆ କଥା ବି ହେଉଛୁ। ନାରିକେଳ ଏକ ଗୋଟି ଖଟ କରିଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶ କିଲୋ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଗୌରୀନା ମେଣ ବ୍ରତ ପାଖରେ ଥୋଇଲେ, ଦଶମୁଷ୍ଟି ତଣ୍ଡୁଳ ସେ ଘଟ ପକ୍ଷା ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, ଦଶମେଞ୍ଚ ହଳଦି ସେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର ଦଶ ଗୋଟି ମନା ଦେଇ ଆଗରେ ଧୋଇଲେ।